ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ବି ଜଣେ ଜଣେ ୟୁଟ୍ୟୁବର୍ କି? ଆପଣମାନେ ଗୋଟେ ଗୋଟେ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି, ମାସେ, 15 ଦିନ, ବର୍ଷେ ହେଇଗଲାଣି, ଆପଣ ବିରକ୍ତ ହେଇଯାଉଛନ୍ତି। ଭିଡ଼ିଓ 15, 20ଟା, 25ଟା, 30ଟା ଖଣ୍ଡେ ଦେଲେନି, ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ଆସୁନାହାନ୍ତି, ଆପଣମାନେ ବିରକ୍ତ ହେଇଯାଉଛନ୍ତି। ହେ, ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଡିଲିଟ୍ କରିଦେଇ ଆପଣ ଏମିତି ବି ଜଣେ ଜଣେ ଯଦି ଆଉ ଭିଡ଼ିଓ ବନେଇବେ ନାହିଁ, ଭ୍ୟୁଜ୍ ଆସୁନାହାନ୍ତି, ୱାଚ୍ ଟାଇମ୍ ହେଉନାହିଁ କି ମାନେ ସବସ୍କ୍ରାଇବର୍ ଆସୁନାହାନ୍ତି, ବିରକ୍ତ ହେଇଯାଉଥିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେବଳ ନୂଆ ୟୁଟ୍ୟୁବର୍ମାନଙ୍କ ପାଇଁ। ଆପଣ ବହୁତ ଜଲ୍ଦି 1000 ସବସ୍କ୍ରାଇବ୍ କରିଦେବେ ଆଉ 4000 ୱାଚ୍ ଟାଇମ୍ ବି କରିବେ, ତାକି ବହୁତ ଜଲ୍ଦି ଆଡ଼ସେନ୍ସ ଆପ୍ରୁଭାଲ୍ ନେଇପାରିବେ। ସେଟା ବି କେତେ, 8-10 ଦିନ ଭିତରେ ହିଁ ଆପଣ 1000 ସବସ୍କ୍ରାଇବର୍ କରିବେ। ଏଇ ଟ୍ରିକ୍ସଟି, ଗୋଟେ ସେଟିଂ ଖାଲି ଅନ୍ କରିଦିଅନ୍ତୁ। ସେଇ ସେଟିଂଟି ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର 1000 ସବସ୍କ୍ରାଇବର୍ ବି ହେବେ, ଭ୍ୟୁଜ୍ ବି ଆସିବ ଆଉ ୱାଚ୍ ଟାଇମ୍ ବି ଆସିବ। ସୋ ଫ୍ରେଣ୍ଡସ୍, ଏସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ହଁ ଫ୍ରେଣ୍ଡ, ଆଉ ଲାଇକ୍ ନିହାତି କରିବେ। ଆଉ କେଉଁଠି କିଛି ଯଦି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଇ ଟପିକ୍କୁ ନେଇକି ଭିଡ଼ିଓ ବନେଇକି ଦେବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍। ମୁଁ ୟୁଟ୍ୟୁବ୍ ଅନ୍ କଲି। ମୁଁ ୟୁଟ୍ୟୁବ୍ ଅନ୍ କରିକି ମୋ ଚ୍ୟାନେଲ୍ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଖାଲି ଟେକ୍ ଲେଖିଦେଇଛି, ଟେକ୍, ଟେକ୍ନିକାଲ। ମୁଁ ଖାଲି ଟେକ୍ନିକାଲ ଲେଖିଦେଇଛି। ଦେଖନ୍ତୁ, ମୋ ଉପରେ ବି ମୋର ଚ୍ୟାନେଲ୍ ଟେକ୍ନିକାଲ ମୁନୁ ବ୍ଲଗ୍ସ ଆସୁଛି, ତା ତଳେ ଟେକ୍ନିକାଲ ମୁନୁ। ଯଦି ଆପଣ ଟେକ୍ନିକାଲ ମୁନରେ କ୍ଲିକ୍ କରନ୍ତି, ତାହେଲେ ମୋର ଯେତିକି ଭିଡ଼ିଓ ସବୁ ଆପଣଙ୍କୁ ଦେଖାଯିବ। ଏଇଠି ସବୁ ଆପଣଙ୍କୁ ଦେଖାଇବ ସେ। ଯଦି ଆପଣ ଭିଡ଼ିଓରେ କ୍ଲିକ୍ କରନ୍ତି, ତାହେଲେ ସବୁ ଦେଖାଇବ। ତ ସେମିତି ବି ଯଦି ଆପଣଙ୍କର ଚ୍ୟାନେଲକୁ ବି ଯଦି କେହି ସର୍ଚ୍ଚ କରୁଛି, ତାହେଲେ ଫଟକି ଆସିବ ଆପଣଙ୍କ ଚ୍ୟାନେଲ୍। ଆଉ ଯଦି ଆପଣଙ୍କ ନାଁ ବି ସର୍ଚ୍ଚ କରୁଛି, ତାହେଲେ ବି ଭିଡ଼ିଓ ଆସିବ ଫଟକି, ଯାହାଫଳରେ ସେ ଫଟକି ଆପଣଙ୍କର ଭିଡ଼ିଓ ଦେଖିବ ଆଉ ୱାଚ୍ ଟାଇମ୍ ବି ଆସିବ, ଭ୍ୟୁ ବି ଆସିବ। ତ ତାପରେ କ'ଣ କରିବେ? ସେ ସେଟିଂଟି କେମିତି ଯିବେ? ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ପଳାନ୍ତୁ। କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଅନ୍ କରିକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ଦେଖନ୍ତୁ, ଉପରେ ଲିଙ୍କଟି ଅଛି, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ଅନ୍ କରିବେ। ମୁଁ ଆଗରୁ ଥରେ ସର୍ଚ୍ଚ କରିଥିଲି, ତେଣୁକରି ସେ ଏବେ ମାଗୁନି। ତ ଯଦି ଆପଣଙ୍କର ଯଦି ସେମିତି କିଛି ନ ଆସୁଛି, ତାହେଲେ ଏମିତି ପ୍ରଥମେ ୟୁଟ୍ୟୁବ୍ ଆସିବ, ତାପରେ ଅଟୋମେଟିକ୍ ସେ ସେଇ ପେଜ୍କୁ ନେଇଯିବ ଅଟୋମେଟିକ୍। ତାପରେ ଯଦି ଆପଣଙ୍କର ଏମିତି ଆସିଲା, ତାହେଲେ ଉପରେ ଦେଖନ୍ତୁ, ରାଇଟ୍ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିକି କିଛି ଏଇ ଟାଇପ୍ର ପେଜ୍ ଆସିବ। ଆପଣ କ'ଣ କରିବେ? ତଳକୁ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଅଛି। ଲେଫ୍ଟ ସାଇଡ଼୍ ତଳେ ଦେଖନ୍ତୁ, ଏଇ ସେଟିଂ ଚିହ୍ନରେ କ୍ଲିକ୍ କରିବେ। ସେଟିଂ ଚିହ୍ନରେ କ୍ଲିକ୍ କରିକି ଆପଣ ଏଠି ଚ୍ୟାନେଲରେ କ୍ଲିକ୍ କରିବେ। ଆପଣ ଚ୍ୟାନେଲରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଚ୍ୟାନେଲଟା ଆସିଯିବ। ତ ଆପଣ ଦେଖନ୍ତୁ, ଲେଖା ହେଇଛି କ'ଣ? କିୱାର୍ଡ଼। ଏଠି ମୁଁ ଦେଖନ୍ତୁ ବହୁତ କିୱାର୍ଡ଼ ଦେଇଦେଇଛି: technical Munu, technical Munu, technical video, video in Odia, how to do emergency time, how to do remove address ନା dress, how to check any mobile call details। ତ ଆପଣଙ୍କର ଯେଉଁ ଟପିକ୍କୁ ନେଇକି ଆପଣମାନେ ଭିଡ଼ିଓ ବନାଉଛନ୍ତି, ମୁଁ ଯେମିତି ଟେକ୍ନିକାଲକୁ ନେଇକି ଭିଡ଼ିଓ ବନାଉଛି, ତ ମୁଁ ସେମିତି ଟେକ୍ନିକାଲ ବିଷୟରେ ଲେଖିଛି। ତ ଯଦି ଆପଣଙ୍କର ସେମିତି ଯେକୌଣସି ବିଷୟରେ ଆପଣ ଭିଡ଼ିଓ ବନାଉଛନ୍ତି, କିଛି ମାନେ କୁକିଂ ବିଷୟରେ ହେଉ, କିଛି ମାନେ ପାଠ ପଢ଼ାରେ ହେଉ, କମେଡ଼ି ହେଉ, ଯେକୌଣସି ଟପିକ୍କୁ ନେଇକି ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇଠି ସେଇ ଟପିକ୍ର ଗୋଟେ 10-12ଟା ଖଣ୍ଡେ କିୱାର୍ଡ଼ ଦିଅନ୍ତୁ। ତ କେମିତି ଦେବେ ଏଇଟା ଗୁଡ଼ାକ ଦେଖନ୍ତୁ। ଗୋଟେ ଏଇଠି ଲେଖିବେ କ'ଣ? ମୁଁ ଗୋଟେ ଲେଖିଦେଉଛି ମୁନୁ। ମୁନୁ ଲେଖିଦେଲି। ତ ମୁନୁ ଲେଖିଦେଇକି ହିଁ ଆସିବନି। ଦେଖନ୍ତୁ, ତଳେ ଗୋଟେ କମା ଚିହ୍ନ ଅଛି, ଆପଣ କମା ଚିହ୍ନ ଦେଇଦେବେ। ହେଲା, କମା ଚିହ୍ନ ଦେଇକି ବର୍ତ୍ତମାନ ଏଇଠି ଦେଖନ୍ତୁ ସେଭ୍। ଏଠି ସେଭ୍ ଆସିବନି। ହେଲା, ସେଭ୍ କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଟିକେ ମିନିମାଇଜ୍ କରିଦେବେ, ଏତିକିରେ ରଖିଦେବେ। ଏତିକିରେ ରଖିଦେଇକି ପୁଣି ଆଉ ଥରେ ସେଇ ପେଜ୍କୁ ପଳାଇବେ। ଦେଖନ୍ତୁ, ସେ ଅଟୋମେଟିକ୍ ହେଇଗଲା। ଅଟୋମେଟିକ୍ ହେଇଗଲା ପରେ ଆପଣ ପୁଣି ଏଇନା ସେଭ୍ କରିଦେବେ। ସେଭ୍, ମୁଁ ସେଭ୍ କରୁନି, ମୁଁ ଏଟାକୁ କାଟିଦେଲି। ସେଭ୍ କରିଦେବେ। ସେଭ୍ କରିଦେଇକି ଆଉ କିଛି କରିବେନି, ପୁଣି ବ୍ୟାକ୍ ପଳାଇ ଆସିବେ। ବ୍ୟାକ୍ ପଳାଇ ଆସିକି ତାପରେ ଯଦି ବି ଆପଣଙ୍କର କିଏ ସର୍ଚ୍ଚ କଲା, ତାହେଲେ ସବୁ ମାନେ 4-5 ଦିନ ଭିତରେ ଅଟୋମେଟିକ୍ ଆସିଯିବ ଆପଣଙ୍କର ଚ୍ୟାନେଲ୍ର ନାଁ। କିଏ ଯଦି ସର୍ଚ୍ଚ କରୁଛି, ତାହେଲେ ଆପଣ ଯେଉଁ ସେଇଠି କିୱାର୍ଡ଼ ଯେଉଁ ଦେଇଛନ୍ତି, ଯଦି ସେଇ ଟପିକ୍କୁ ନେଇକି ସିଏ ସର୍ଚ୍ଚ କଲା, ତାହେଲେ ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଆସିବ ଆଉ ସେ ଆପଣଙ୍କର ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବ, ଯାହାଫଳରେ ୱାଚ୍ ଟାଇମ୍ ବି ଆସିବ, ଭ୍ୟୁଜ୍ ବି ଆସିବ। ଆଉ ଯଦି ଆପଣଙ୍କର ଭିଡ଼ିଓ ଭଲ ହେଇଥିବ, ତାହେଲେ ସିଏ ନିହାତି ଚ୍ୟାନେଲଟିକୁ ଆପଣଙ୍କର ସବସ୍କ୍ରାଇବ୍ କରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।